ଆଜ୍ଞା, ଟିକେ ପରିଚୟ ଦେବେ? ଗୀତାଞ୍ଜଳି ସେଠୀ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଆଉ ବିଜେପି ବିଧାନସଭା ପ୍ରାର୍ଥିନୀ ଥିଲି 2024 କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁଏନ୍ସି। ଆଚ୍ଛା, ଆପଣଙ୍କର ଏଇ ଯେଉଁ ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ବର୍ତ୍ତମାନର ବିଧାୟକ ସେ ସତ୍ୟପାଠରେ ଭୁଲ ତଥ୍ୟ ଦେଇଛନ୍ତି ତାଙ୍କର ଜାତିଗତ ପ୍ରମାଣପତ୍ର ଉପରେ, ଆଉ ପୂର୍ବତନ ବିଧାୟକ କିଶୋର ତରେଇ ଯିଏ ଥିଲେ ବିଜେଡିର, ସେ ବି ମଧ୍ୟ ଭୁଲ ତଥ୍ୟ ଦେଇଥିଲେ ନିଜର ଜାତିଗତ ନେଇ। ପ୍ରକୃତରେ ଏଇ ଜାତିଗତ ପ୍ରମାଣରେ ତାଙ୍କର କ'ଣ ମିଥ୍ୟାପାଠ ଥିଲା? ଆପଣ ବିଜେପି ଦଳର ନେତ୍ରୀ ହିସାବରେ କ'ଣ ଆପଣଙ୍କର ମତାମତ ରଖିବେ? ପୂର୍ବତନ ବିଧାୟକ ଆଉ ବର୍ତ୍ତମାନର ବିଧାୟକ ଯିଏ ଅଛନ୍ତି କେନ୍ଦ୍ରାପଡ଼ା କନଷ୍ଟିଚ୍ୟୁଏନ୍ସିର, ସେ ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ାରୁ ଲଢ଼ି ଆସିଛନ୍ତି ଏବଂ ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ାରୁ ସେ ବିଧାୟକ ଭାବରେ ନିର୍ବାଚିତ ହେଇକିରି ଜଣେ ମନ୍ତ୍ରୀ ପଦ ହାତେଇଥିଲେ ଆଉ ଜଣେ ବିଧାୟକ ହେଇକି ଥିଲେ। କିନ୍ତୁ ମୋ ଜାଣିବାରେ ଯେ ସେ ପୂର୍ବରୁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ସବୁ ବାହାର କରିଥିଲେ, ସେ ସବୁ ଫେକ୍। ତ ସେଥିପାଇଁ ଗୋଟେ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ହରିଜନ କମ୍ୟୁନିଟିର ଆସୋସିଏସନ୍ ତରଫରୁ। ସେଠି ସେ ଯେଉଁ ସତ୍ୟପାଠ କରିକି ଏମାନେ ସବୁ କାଷ୍ଟ ସାର୍ଟିଫିକେଟ୍ ନେଇଥିଲେ, ଯେଉଁ ଜାତି ବଳରେ, ସେ ଜାତି ଗୁଡ଼ିକ କାଷ୍ଟ ଏସି କାଷ୍ଟ ବିଲଙ୍ଗସ୍ କରୁନଥିଲେ, ଯାହାଫଳରେ ଏମାନେ ଚଞ୍ଚକତା କରି ସେ କାଷ୍ଟ ସାର୍ଟିଫିକେଟ୍ ଗୁଡ଼ିକ ହାତେଇ ନିର୍ବାଚନ ଲଢ଼ି ଆସିଥିଲେ। ତାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ସମୟରେ ଦୀର୍ଘ ଦିନ ଧରି କେସ୍ ଲଢ଼ାଯିବା ପରେ ଏବେ ହାଇକୋର୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସି ପଡ଼ି ପଡ଼ି ଆର୍ ଡି ସିଙ୍କ ଲେବୁଲରେ ଗୋଟେ ତାର ଗୋଟେ ଚାଲିଛି, ଯେଉଁଟାକି ଡେଟ୍ ଗୋଟେ ଥିଲା, ଗତ 12 ତାରିଖ ଦିନ ଥିଲା, ଯେଉଁଟାକି ଆର୍ ଡି ସି ମାଗିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ କେସ୍ର ରାୟ ବଳରେ, ଯେଉଁଟାକି ସେ ଦେଇଛନ୍ତି ଯେ ତାଙ୍କର କାଷ୍ଟ ଷ୍ଟାଟସ୍ ଆମକୁ ଦିଅନ୍ତୁ। କାଷ୍ଟ ଷ୍ଟାଟସ୍ ପାଇଁ ସେ କମ୍ବାଇନ୍ ଜଏଣ୍ଟ ଭେରିଫିକେସନ୍ ପାଇଁ ପ୍ରଥମ ଥର କଲେକ୍ଟରଙ୍କୁ ମାଗିଥିଲେ। କଲେକ୍ଟର ତାକୁ ଅଣଦେଖା କଲେ। ବିଭିନ୍ନ ସମୟରେ ତାର କିଛି ରିପ୍ଲାଏ ନ ଦେବା କାରଣରୁ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଏସ୍ପିଙ୍କୁ ପୁଣି ଥରେ ଆର୍ ଡି ସି ମାଗିଲେ ଯେ ଗୋଟେ ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ଦିଅନ୍ତୁ। କାହା ବିରୁଦ୍ଧରେ ମାଗିଲେ? ତେ ଗଣେଶ୍ୱର ବେହେରା, ପିତା ଗୋବିନ୍ଦ ଚନ୍ଦ୍ର ବେହେରା ଏବଂ କିଶୋର ଚନ୍ଦ୍ର ତରେଇ, ପିତା ସମ ତରେଇ, ତ ତାଙ୍କ ଏଗନେଷ୍ଟରେ ଯେଉଁ ଆଲିଗେସନ୍ ଅଛି ବାଇ ନେମ୍, ତାଙ୍କ ନାଁରେ ମଧ୍ୟ ଏଭଳି କିଛି ଲୋକ ଯେଉଁଟାକି କୋର୍ଟକୁ ଯାଇଥିଲେ, କେସ୍ ଥିଲା, ତାଙ୍କର ଜଏଣ୍ଟ ଭେରିଫିକେସନ୍ ମାଗିଥିଲେ। ଏଇ 12 ତାରିଖରେ ରିପୋର୍ଟ ଧରି କେନ୍ଦ୍ରାପଡ଼ା କଲେକ୍ଟରଙ୍କ ତରଫରୁ ହୁଏତ କେଉଁମାନେ ଯାଇଥିବେ, ଯେଉଁଟାକି ତା ଦେହରେ ଚିଠିରେ ଉଲ୍ଲେଖ ଥିଲା ଯେ ତାଙ୍କର କାଷ୍ଟ ଷ୍ଟାଟସ୍ ଏମିତି, ତାଙ୍କର ୱାନ୍ ଆଣ୍ଡ ଟୁ ଜେନେରେସନ୍ ଉପରୁ ଆଉ ତଳକୁ, ତାଙ୍କର ସ୍ପାଉସ୍ଠୁ ଆରମ୍ଭ କରି ତାଙ୍କର ଏଜୁକେସନରେ ପଢ଼ୁଥିବା ଏଜୁକେସନ୍ ଲାଇନ୍ଠୁ ଆରମ୍ଭ କରି ଏମ୍ପ୍ଲୟମେଣ୍ଟ ଲାଇନ୍ ପର୍ଯ୍ୟନ୍ତ, ଆଉ ସମସ୍ତ ରିଲେସନ୍ ରିଲେଟେଡ଼ ସୋସିଆଲ ରିଲେସନ୍ ଭିତରେ ବି ସମସ୍ତଙ୍କର କାଷ୍ଟ ଷ୍ଟାଟସ୍ ଦରକାର। ତ କେନ୍ଦ୍ରାପଡ଼ା କଲେକ୍ଟର ଦେଇଥିବେ ହୁଏତ ସେଇଟା ତହସିଲଦାରଙ୍କୁ, ଏସ୍ ପି ଦେଇଥିଲେ କଲେକ୍ଟରଙ୍କୁ ଚିଠି ମୋ ଜାଣିବାରେ, ଆଉ କଲେକ୍ଟର ତାର ଚିଠି ଦେଇଥିଲେ ତହସିଲଦାରଙ୍କୁ। ତହସିଲଦାର ମାନେ ଦେଇଦେଲେ, ଖସିଗଲେ, ଆର ମାନେ ତାଙ୍କର ଦାୟିତ୍ୱ ଖସେଇ ଦେଲେ ତ ଆର୍ I ମାନଙ୍କ ଉପରକୁ। ଆର୍ I ମାନେ ଯାଇକି ରିପୋର୍ଟ ଆଣିଲେ। ସେଥିରେ ଲେଖା ହେଇଛି ଯେ ରେକର୍ଡ଼ କରିବେ ସୋସିଆଲ ଷ୍ଟାଟସ୍, ମିନ୍ସ ସମସ୍ତଙ୍କର ପବ୍ଲିକଙ୍କ ମତାମତ ବି ଆଣିବେ, ସେମାନେ କେଉଁ ଜାତିରେ ବିଲଙ୍ଗସ୍ କରନ୍ତି ଏବଂ କେଉଁ ଜାତିରୁ, ସେମାନଙ୍କର ପେସା କ'ଣ, ଆଉ ସେମାନେ କ'ଣ ତାଙ୍କର ସେ ଟଚେବୁଲ୍ କି ଅନଟଚେବୁଲ୍। ଯେ ଦେଖିଲା ଭିତରେ ଯାହା ଜଣାଯାଉଛି ଯେ ତାଙ୍କର ଲୋକାଲ ଲୋକମାନେ କୁହନ୍ତି, ସେମାନେ ରିପୋର୍ଟ କରିଛନ୍ତି, ଦେଇଛନ୍ତି ଯେ ସେମାନଙ୍କର ଧୋବା ବାରିକ ଖଟନ୍ତି, ବ୍ରାହ୍ମଣ ବି ପୂଜା କରନ୍ତି, ସେ ବି ମନ୍ଦିରକୁ ଯାଇକି ପୂଜା କରନ୍ତି ଏବଂ ସେମାନଙ୍କର ମାନେ ପେସା ହେଲା ଚୁଡ଼ାକୁଟା। ଯେହେତୁ ଚୁଡ଼ାକୁଟା, ସେମାନେ ଟଚେବୁଲ୍ ଆଉ ସେମାନେ ଏସ୍ ସି ସୋସିଆଲ ଷ୍ଟାଟସ୍ ଇଏରେ, ସାମାଜିକ ଚଳଣିରେ ସେମାନେ କେବେ ଏସିରେ ଯିବେ ନାହିଁ। ତେଣୁ ଏହାର ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।